ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଚ୍ୟାନେଲର ପ୍ରଥମ ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପ୍ରଥମେ। ହେ ପ୍ରଭୁ ମୋତେ ଟିକ୍ଟକ୍ ଦେ, ମାରିଦେ। ଟିକ୍ଟକ୍ ପାଇଁ ଆଜି ପାତଲ ହଣ୍ଟା ପୋଡ଼ା ଶୁଣିଥିଲି, ବାଇଗନ ପୋଡ଼ା ଶୁଣିଥିଲି, ବାରି ପୋଡ଼ା କେନ୍ତା ଟାରି ବୁଆ। ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ଥ୍ୟାଙ୍କ ୟୁ।